ଆପଣମାନଙ୍କୁ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ କି? ଯଦି ଭଲ ଲାଗେ, ମୋ ପାଖେ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଅଛି। କାହାଣୀ ହେଲା ମିଷ୍ଟିର। ବହୁତ ଥଣ୍ଡା ପଡ଼ିଥିଲା 1998ର ଡିସେମ୍ବର ମାସରେ। ସେହି ବର୍ଷ ଖରା, ବର୍ଷା ଓ ଶୀତ ପ୍ରତ୍ୟେକ ଋତୁ ତାର ଚରମରେ ଥିଲା। ବୋଧହୁଏ 48 ଡିଗ୍ରୀର ରୌଦ୍ର ତାପ ଆଉ 4 ମାସ ବ୍ୟାପୀ ବର୍ଷା ଓ ଶାରଦୀୟ ପର୍ବ ପରେ ଶୀତ ଟିକିଏ ଜଲ୍ଦି ଆଉ ବହୁତ ଭଲ ହୋଇଥିଲା। ସେହି ଡିସେମ୍ବର ମାସରେ ମୋ ଭାଇ ଦୁଇଟି କୁନି କୁନି କୁକୁର ଛୁଆ ନେଇ ଆସିଥିଲା। ଧଳା ଫର ଫର ଲୋମ ମାଖି ସେମାନେ ଏତେ ଗୁଲଗୁଲିଆ ଦେଖାଯାଉଥିଲେ ଯେ କାମୁଡ଼ା ଖାଇଲେ 14 ଇଞ୍ଜେକ୍ସନ କି ଜ୍ୱଳାନ୍ତକ ହୁଏ, ଏସବୁ ମୋ ମାନସପଟରୁ ଲିଭି ହିଁ ଗଲା। ଗୋଟେ ଛୁଆକୁ ଜଣକୁ ଦିଆଗଲା, ଆଉ ଗୋଟେ ଛୁଆଟି ଆମ ପାଖରେ ରହିଲା। ତାକୁ ହେଇ ଇଆଡ଼େ ଅନେଇଲୁ ଏମିତି ଡାକିଲେ ସେ ଟୁକ୍ ଟୁକ୍ କରି ଅନାଉଥିଲା। ଆମ ଜେଜିର ଭାଷାରେ ସେ ଜୁଳୁଜୁଳୁ କରି ଅନାଉଥିଲା। ତା ନାଁ ଦିଆଗଲା ମିଷ୍ଟି। ମିଷ୍ଟିକୁ ଧରି ଆପା ମାନେ ମୋ ଜେଜେବାପା, ମୋ ବାବା, ମୋ ଭଉଣୀ, ନାନା ଆଉ କୁଟୁମ୍ବରୁ ଯେକୌଣସି ଲୋକ ଆମ ଘରକୁ ଆସୁଥିଲେ ତାକୁ ଧରୁଥିଲେ, ତା ସହ ଖେଳୁଥିଲେ। ତାକୁ କାନ ପାଖରେ ଧରିଲେ ସେ ତା ଟିକି ଟିକି ଦାନ୍ତରେ କାନକୁ ଆସ୍ତେ ଆସ୍ତେ କାମୁଡ଼ି ଦେଉଥିଲା, ହେଲେ ଆମକୁ କଷ୍ଟ ହେଉନଥିଲା। ହାତ ଦେଖେଇଲେ ଚାଟିବ, କାମୁଡ଼ିବ ଆଉ ଜୁଳୁଜୁଳୁ କରି ଅନେଇବ। ସେଇଟା ହିଁ ଥିଲା ତା ଖେଳ। ସକାଳୁ ଆପା ତାକୁ ଛାତିରେ ଧରି ବସନ୍ତି ଆଉ ଖରାରେ ସେ କୁଦି କୁଦି ଖେଳେ। ମିଷ୍ଟି ମିଷ୍ଟି ଡାକରେ ଘର ଖାଲି ଉଠୁଥିଲା ଆଉ ପଡ଼ୁଥିଲା। ସେ ବନିଗଲା ଘରର ଅନ୍ୟତମ ସଦସ୍ୟ। ଧୀରେ ଧୀରେ ସିଏ ବଡ଼ ହେଲା ଆଉ ତାକୁ ବାବା ଗୋଟିଏ ଟୁଥବ୍ରଶ ଦେଇଥିଲେ ଖେଳିବା ପାଇଁ। ସେ ବନ୍ଧା ଅବସ୍ଥାରେ କାମୁଡ଼ୁଥିବାର ସମସ୍ତେ ଦେଖୁ ଆଉ ବହୁତ ହସୁ। ସେ ତା ପାଟିରୁ ଖସିଗଲେ ସେ ନିଜ ଆଗ ଗୋଡ଼ ଦୁଇଟା ସହାୟତାରେ ପୁଣି କାମୁଡ଼ି କାମୁଡ଼ି ତାକୁ ଖେଳୁଥିଲା, ଟାଣି ଆଣୁଥିଲା ପାଖକୁ, ପୁଣି କାମୁଡ଼ୁଥିଲା, ପୁଣି ଖସି ଯାଉଥିଲା, ପୁଣି କାମୁଡ଼ୁଥିଲା। ତାକୁ ଆଉଁସ ଦେଲେ କି କୋଳରେ ଧରିଲେ କି ତା ପାଟି ଭିତରେ ହାତ ପଶିଲେ ସେ ଆଦୌ କାମୁଡ଼େ ନାହିଁ। ହେଲେ ତା ଆମ ଛଡ଼ା ଯଦି ବାହାର ଲୋକଙ୍କୁ ଦେଖେ ତାହେଲେ ଭୁକି ଭୁକି କମ୍ପେଇ ଦିଏ। ହେଲେ ଶୀତ ଦିନର ଅବସ୍ଥିତି ତ 2 ମାସ ଓଡ଼ିଶାରେ, ଆଉ ଫେବୃଆରୀ ମଝିରେ ସେ ଆଉ ବନ୍ଧା ହେବାକୁ ଚାହିଁଲା ନାହିଁ। ତେଣୁ ତାକୁ ଖୋଲାଗଲା ଆଉ ଖୋଲା ଛଡ଼ାଗଲା। ସେ କେବଳ ଛାତକୁ ଗଲା ଆଉ ତା ପଛେ ପଛେ ଆମ ବାପା ସେମିତି ଡେଇଁ ଡେଇଁ ଖେଳୁଥାଏ। ହେଲେ ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ କି ତାର ଦେହ ଖରାପ ଅଛି। ତା ଦେହ ଖରାପ ହେଲା, ହଜମ ଶକ୍ତି କମିଲା ଆଉ ଖାଇବା ବି ଧୀରେ ଧୀରେ କମିଲା। ଆମେ ତାକୁ ବହୁତ ସ୍ନେହ କଲୁ, ବହୁତ ଗେହ୍ଲା କଲୁ, ଆଉଁସା ଆଉଁସି କଲୁ। ବାବା ଅଫିସରୁ ଫେରିଲା ବେଳେ ସେ କୁଦିକି ମାନେ ଠିଆ ହେଇଯାଏ, ଚେନ୍ରେ ବନ୍ଧା ହେଇଥିବ କିନ୍ତୁ କୁଦିକି ଠିଆ ହେଇଯାଏ। ହେଲେ ସେଇଟା ବି ଧୀରେ ଧୀରେ ବନ୍ଦ ହେଇଗଲା, ସେ ନିସ୍ତେଜ ହେଇଗଲା। ତାକୁ ଆମେ ଭେଷଜ ଡାକ୍ତରଖାନାକୁ ନେଲୁ। ସେମାନେ ଦେଖିଲେ କି ସବୁ ଭ୍ୟାକ୍ସିନ୍ ତ ସମୟରେ ଦିଆଯାଇଛି, ତେବେ ବୋଧହୁଏ ସେ ପାରାର ମଳ କିମ୍ବା ଆଉ କୌଣସି ଜିନିଷ ଅଜାଣତରେ ଖାଇ ଦେଇଛି, ଯେଉଁଥିପାଇଁ ତାର ପେଟରେ ଘା ହୋଇଯାଇଛି। ହେଲେ ସେ କହିଲେ କି କଟକରେ ତ ସର୍ଜରୀ ହୁଏ ନାହିଁ, ଭୁବନେଶ୍ୱରରେ ହୁଏ, ଆଉ ଯଦି ଅତି ଅବସ୍ଥା ଅସମ୍ଭାଳ ହେଲା ତାହେଲେ ଦେଖାଯିବ, ଆପଣ ଏଇ ଔଷଧ ନେଇକି ଏବେ ଦିଅନ୍ତୁ। ତାକୁ ଔଷଧ ଦେବାର ବିଧି ମଧ୍ୟ ଶିଖାଇଦେଲେ। ତା ପାଟିକି ଆସ୍ତେ ଧରିକି ଗୋଟିଏ ବୋତଲ ଓଜାଡ଼ିବାକୁ ପଡ଼େ। ଥରେ କି ଦୁଇଥର ଖାଇଲା ପରେ ସେ ତାକୁ ବାନ୍ତି କରିବା ଆରମ୍ଭ କଲା। ଆଉ କୌଣସି ପ୍ରକାର ଔଷଧ ଖାଇଲା ନାହିଁ କି ଖାଇବାକୁ ମଧ୍ୟ ଇଚ୍ଛା କଲା ନାହିଁ, କେବଳ ମାନ୍ଦା ହୋଇ ପଡ଼ି ରହିଲା। ଏମିତି ମାର୍ଚ୍ଚ 16 1999ରେ ସେ ବହୁତ ଜୋରରେ ଅଣନିଶ୍ୱାସୀ ହେଲା ଆଉ ପଡ଼ିଗଲା। ତାକୁ ଆମେ ଆଉଁସିଲୁ, ସମସ୍ତଙ୍କ ଆଖିରେ ଲୁହ ଆଉ କୋହ, ଆଉ ସେ ବାବାଙ୍କ ହାତରେ ମୁହଁ ପୋତି ସଦା ସର୍ବଦା ପାଇଁ ଆଖି ବୁଜିଦେଲା। ତାକୁ ନେଇ ଆମେ କାଠଯୋଡ଼ି ବାଲିରେ ପୋତିଲୁ ଆଉ ନିମିଷକ ମଧ୍ୟରେ ତାର ସବୁ ସ୍ମୃତି ଗୋଟାଏ ଥରକରେ ଆଖି ସାମ୍ନାରେ ଖେଳିଗଲା। ଫେରିଲୁ ବାଟରେ, ହେଲେ ଲାଗିଲା ଆକାଶରୁ ଯେମିତି ମିଷ୍ଟି ସେମିତି ଟୁକଟୁକ ହେଇକି ଜୁଳୁଜୁଳୁ ହେଇ ଅନେଇଛି ଆଉ ସେମିତି ବ୍ରସ୍ ଚୋବାଉଛି। ବାବାଙ୍କୁ ଦେଖି ସେମିତି ଚେନ୍କୁ ଟାଣିକି ଠିଆ ହୋଇଯାଉଛି କି କାନକୁ ଚୋବାଉଛି। ଘରକୁ ଫେରିଲା ପରେ ଯେତେ ସାଙ୍ଗ, ବନ୍ଧୁବାନ୍ଧବ କିମ୍ବା ଜଣାଶୁଣା ଲୋକମାନେ ଆମକୁ କହିଲେ କି ବୋଧେ ଆର ଜନ୍ମରେ ସେ କିଛି ଋଣ ଥିଲା, ତାର କିଛି ଋଣ ଥିଲା, ତେଣୁ ତୁମ ଘରକୁ ଆସିଲା, କିଛି ବିପଦ ବୋଧେ ଥିଲା, ଜାନୁଆର ତ ନିଜ ମୁଣ୍ଡକୁ ନେଇଗଲା, ଆଉ ଏମିତି ଅନେକ କଥା। ସେଦିନ ନା ଖାଇବା ଗଲା ନା ପାଣି, ସେଦିନ କେବଳ କାନ୍ଦ ଆଉ କୋହ। 3ରୁ 4 ମାସ ସେ ରହିଲା ଆମ ସହିତ ଆଉ ମୋହ ଦେଇଗଲା ଜୀବନ ସାରା ପାଇଁ। ବାସ୍ ଏତିକି ହିଁ ଥିଲା ମିଷ୍ଟିର କାହାଣୀ। ତାକୁ ମୁଁ ପ୍ରତ୍ୟେକ ମାର୍ଚ୍ଚ 16ରେ ବହୁତ ମନେ